ପ୍ରଭାତ ପିଲାମାନେ ଆଜି ଚତୁର୍ଥ ଶ୍ରେଣୀ ସାମାଜିକ ବହିର ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା ପିଲାମାନେ ପ୍ରଥମ ପ୍ରଶ୍ନ ତୁମେ ମାଟିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କର ତାହାର ଏକ ତାଲିକା କରିବା ଆମେ ମାଟିକୁ ବିଭିନ୍ନ କାମରେ ବ୍ୟବହାର କରୁ କ'ଣ କ'ଣ

ମାଟିରେ ଇଟା ତିଆରି କରୁଛେ କୃଷି କାର୍ଯ୍ୟରେ ମଧ୍ୟ ମାଟିକୁ ବ୍ୟବହାର କରୁଛେ ମାଟିରେ ଇଟା ଟାଇଲି ହାଣ୍ଡି ମାଠିଆ ବିଭିନ୍ନ ପାତ୍ର କଣ୍ଢେଇ ମୂର୍ତ୍ତି ଆଦି କରୁଛେ ରାସ୍ତାରେ ମାଟି ପକାଇକି ସମାନ କରୁଛେ ବନ୍ଧ ବାଡ଼ ସବୁ ଆମେ ମାଟିରେ ତିଆରି କରୁଛେ ଏବେ ଆମେ ଦେଖିବା ଜଳ ଓ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନ କଲେ କ'ଣ ହେବ ପିଲାମାନେ ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ ଆମେ ଅନେକ କାର୍ଯ୍ୟରେ ଜଳକୁ ଲଗାଇଥାଉ ତେଣୁ ଜଳକୁ ଜଗି ରଖି ବ୍ୟବହାର ନ କଲେ ଭବିଷ୍ୟତରେ ଜଳର ଅଭାବ ଦେଖାଦେବ ଠିକ ସେହିପରି ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ ତେଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁସାରେ ଖଣିରୁ କାଢ଼ିବା ଉଚିତ ନହେଲେ ଦିନ ଆସିବ ଯେତେବେଳେ ଆମ ରାଜ୍ୟର ଖଣିଜ ସମ୍ପଦ ଶୂନ୍ୟ ହୋଇଯିବ ତାହେଲେ ଆମେ କ'ଣ ଜାଣିଲେ ଜଳ ଆଉ ଖଣିଜ ସମ୍ପଦକୁ ଜଗି ରଖି ଯଦି ବ୍ୟବହାର ନ କରିବା କ'ଣ ହେବ ଆମର ଭବିଷ୍ୟତରେ ଏଇସବୁ ଏଇ ଜିନିଷର ଅଭାବ ଦେଖାଦେବ ଏଗୁଡ଼ିକ ସବୁ ଅମୂଲ୍ୟ ସମ୍ପଦ ଜଳ ଏକ ଅମୂଲ୍ୟ ସମ୍ପଦ ତେଣୁ ଜଳ ବିନା ଆମେ ବଞ୍ଚିପାରିବାନି ତେଣୁ ଜଳକୁ ଆମେ ଜଗି ରଖି ବ୍ୟବହାର ନ କଲେ ଆମେ ଅଭାବ ଦେଖାଯିବ ସେହିପରି ଖଣିଜ ପଦାର୍ଥ ମଧ୍ୟ ଏକ ସୀମିତ ସମ୍ପଦ ଏହାକୁ ଜଗି ରଖି ଯଦି ଆବଶ୍ୟକ ଅନୁସାରେ ଆମେ ବ୍ୟବହାର ନ କରିବା ତାହେଲେ ଖଣିଜ ସମ୍ପଦ ଆମର ସରିଯିବ ପିଲାମାନେ ଏବେ ଆମେ ଦେଖିବା ଆମ ରାଜ୍ୟର ପାର୍ବତ୍ୟଞ୍ଚଳ ମାଳ ଅଞ୍ଚଳରେ କେଉଁ ଗଛ ସବୁ ଥାଏ ତାକୁ ଆମେ କିପରି ବ୍ୟବହାର କରୁ ସେଗୁଡ଼ିକ ଆମେ ଲେଖିବା ଦେଖ ଶାଳ ଗଛ ଶାଳଗଛକୁ ଘର ତିଆରି କରିବା ପାଇଁ ବ୍ୟବହାର କରିଥାଉ ଶାଳ ମଞ୍ଜିରୁ ତେଲ ବାହାର କରି ବ୍ୟବହାର କରୁ ପିଆଶାଳ ଗଛ ପିଆଶାଳ କାଠରେ କବାଟ ଝରକା ଆଲମାରି ଖଟ ପଲଙ୍କ ଆଦି ତିଆରି ହୁଏ ଶାଗୁଆନ ଗଛ ଶାଗୁଆନ କାଠରେ ସଉଖିନ ଆସବାବ ପତ୍ର ଯେମିତି ଆଲମାରି ସୋଫା ଆଦି ତିଆରି ହୁଏ ଗମ୍ଭାରୀ ଗଛ ଏହି କାଠରେ ସଉଖିନ ଆସବାବ ପତ୍ର ଯେମିତି ସୋଫା ଆଲମାରୀ ଏସବୁ ତିଆରି ହୁଏ বাছ গছ এতিয়া ঘৰ তিয়াৰী টোকেই কুলা পাচি আদি তিয়াৰী বাওঁশৰু ভাল কাগজ তিয়াৰী বেত বেতু চেয়াৰ চোফা দোলি চৌখিন আছবাব পত্ৰ তিয়াৰী তা মানে আমি জানিলে পাৰ্বত্য অঞ্চল মা অঞ্চলৰে কেসবু গছ দেখা যায় ଶାଳ ଗଛ ପିଆଶାଳ ଗଛ ଶାଗୁଆନ୍ ଗଛ ଗମ୍ଭାରୀ ଗଛ ବାଉଁଶ ଗଛ ଆଉ ବେତ ଗଛ ଏଇଥିରେ କ'ଣ କ'ଣ ହୁଏ ଆମେ ଜାଣିଲେ ଶାଳ ଗଛରୁ ଘର ତିଆରି କରିବା ପାଇଁ ବ୍ୟବହାର କରୁ ଶାଳ ମଞ୍ଜିରୁ ତେଲ ବାହାର କରି ବ୍ୟବହାର କରୁ ପିଆଶାଳ କାଠରେ ଘରର କବାଟ ଝରକା ଆଲମାରି ଫଟପଲଙ୍କ ହୁଏ ସେହିପରି ଶାଗୁଆନ୍ କାଠରେ ସଉଖିନ ଆସବାବପତ୍ର ଆଲମାରି ସୋଫା ହୁଏ ଗମ୍ଭାରୀ ଗଛରେ କାଠରେ ସଉଖିନା ଆସବାବପତ୍ର ତିଆରି ହୁଏ ବାଉଁଶରେ ଘର ତିଆରି ହୁଏ ଟୋକେଇ କୁଲା ପାଛିଆ ଆଦି ତିଆରି ହୁଏ ବାଉଁଶରୁ ଭଲ କାଗଜ ତିଆରି ହୁଏ ସେମିତି ବେତରୁ ଚେୟାର ସୋଫା ଦୋଳି ସଉଖୀନ ଆସବାବପତ୍ର ଏଇସବୁ ବେତରୁ ହୁଏ ଏବେ ଆମେ ଜାଣିବା ଜଙ୍ଗଲଜାତ ଦ୍ରବ୍ୟରୁ କ'ଣ ତିଆରି ହୁଏ ଜଙ୍ଗଲଜାତ ଦ୍ରବ୍ୟ କ'ଣ କାଠ ବାଉଁଶ ସବାଇ ଘାସ କେନ୍ଦୁପତ୍ର ପାଳୁଅ ଲାଖ କାଠରୁ କ'ଣ ହୁଏ ଘର ତିଆରି ଉପକରଣ ଓ ଆସବାବ ତିଆରି ହୁଏ ବାଉଁଶରୁ କ'ଣ ହୁଏ ବାଉଁଶରୁ ଘର ତିଆରି ହୁଏ କୁଲା ପାଛିଆ ଟୋକେଇ ଅନ୍ୟାନ୍ୟ ସାଜସଜ୍ଜା ଉପକରଣ ବ୍ୟବହୃତ ହୁଏ ସବାଇ ଘାସରୁ କ'ଣ ହୁଏ ସବାଇ ଘାସରୁ ଦଉଡ଼ି କାଗଜ ଆସବାବପତ୍ର ତିଆରି ହୁଏ କେନ୍ଦୁପତ୍ରରୁ କ'ଣ ହୁଏ କେନ୍ଦୁପତ୍ରରୁ ବିଡ଼ି ତିଆରି ହୁଏ ପାଳୁଅରୁ କ'ଣ ହୁଏ ପାଳୁଅରୁ କ୍ଷୀରି ତିଆରି ହୁଏ ଲାଖରୁ କ'ଣ ହୁଏ ଲାଖକୁ ସିଲ୍ କରିବା ମୂର୍ତ୍ତି ତିଆରି କରିବା ଅଳଙ୍କାର ତିଆରି କରିବାରେ ବ୍ୟବହୃତ ହୁଏ ମହୁଲ ଫୁଲରୁ କ'ଣ ହୁଏ ମହୁଲ ଫୁଲରୁ ମଦ ତିଆରି ହୁଏ ଔଷଧ ରୂପେ ବ୍ୟବହାର ହୁଏ ତ ପିଲାମାନେ ଆମେ ଜାଣିଲେ ଜଙ୍ଗଲ ଜାତ ଦ୍ରବ୍ୟ ଆଉ ସେଥିରୁ କ'ଣ କ'ଣ ତିଆରି ହୁଏ ଏବେ ଜାଣିବା ତୁମ ରାଜ୍ୟର ପଶୁ ସମ୍ପଦର ଗୋଟେ ତାଲିକା ଆମେ କରିବା ଆମ ରାଜ୍ୟର ପଶୁ ସମ୍ପଦ କ'ଣ କ'ଣ ଅଛି ଦେଖ ଜଙ୍ଗଲରେ ରହୁଥିବା ପଶୁ ସବୁ କ'ଣ ବାଘ ଭାଲୁ ହାତୀ ହରିଣ ସମ୍ବର ବାରହା ଗୟଳ ସିଂହ ହେଟାବାଘ ଚିତାବାଘ ଇତ୍ୟାଦି ଜଳରେ ରହୁଥିବା ପଶୁ କ'ଣ ଜଳରେ କେଉଁ କେଉଁ ଜୀବ ରୁହନ୍ତି ଦେଖିବା କୁମ୍ଭୀର জলহস্তি তিমি মাছ কঙ্কড়া কইঞ্চ ঘরে কেউ কেউ পশুকে আমি রক্ষে ঘরে আমি গাই বড়দ ছেলি, মেধা মইষি গধ কুকুর ইত্যাদি আমি রখে পিলা মানে এবে আমি দেখা কেউ মণ্ডল দেখিবা সিমিলি পাড় জৈব মণ্ডল ଦେଖ ପଡ଼ିଲେ ସିମିଲିପାଳ ଜୟବ ମଣ୍ଡଳ ମୟୂରଭଞ୍ଜରେ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଚନ୍ଦକା ଅଭୟାରଣ୍ୟ ଚନ୍ଦକା ଅଭୟାରଣ୍ୟ ଖୋର୍ଦ୍ଧା ଜିଲ୍ଲାରେ ରହିଛି ଭିତରକନିକା ସଂରକ୍ଷଣ କେନ୍ଦ୍ର କେନ୍ଦ୍ରାପଡ଼ାରେ ଟିକରପଡ଼ା ସଂରକ୍ଷଣ କେନ୍ଦ୍ର ଅନୁଗୁଳ ଗହିରୁମଥା ଅଭୟାରଣ୍ୟ କେନ୍ଦ୍ରାପଡ଼ାରେ ସାତପଡ଼ା ସଂରକ୍ଷଣ କେନ୍ଦ୍ର ପୁରୀ ଜିଲ୍ଲାରେ ଅବସ୍ଥିତ ତାହେଲେ ଏବେ ଆମେ ଜାଣିଲେ ଏସବୁ ଅଭୟାରଣ୍ୟ ଗୁଡ଼ିକ କେଉଁ ଜିଲ୍ଲାରେ ଅଛି ଶିମିଳିପାଳ ଜୈବମଣ୍ଡଳ ମୟୂରଭଞ୍ଜରେ ଶିମିଳିପାଳ ଅଭୟାରଣ୍ୟ ବାଘ ପାଇଁ ବାଘ ସଂରକ୍ଷଣ କେନ୍ଦ୍ର ସେଠାରେ ବାଘ ମାନେ ନିର୍ଭୟରେ ରହିପାରନ୍ତି ସେମିତି ଚନ୍ଦକା ହାତୀ ଭିତରକନିକା ବଉଳା କୁମ୍ଭୀର ଟିକରପଡ଼ା କୁମ୍ଭୀର ପାଇଁ ଗହିର ମାତା ଅଲିବ୍ରିଡ଼୍ରେ କଇଁଚ ପାଇଁ ପ୍ରସିଦ୍ଧ ସାତପଡ଼ା ଡଲଫିନ୍ ପାଇଁ ପ୍ରସିଦ୍ଧ ତେଣୁ ଏହିସବୁ ଅଭୟାରଣ୍ୟ ଗୁଡ଼ିକ କେଉଁ କେଉଁ ଜିଲ୍ଲାରେ ଆମେ ଜାଣିଲେ ଏବେ ଆମେ ଜାଣିବା ଜଙ୍ଗଲ ଦ୍ୱାରା ଆମ ରାଜ୍ୟର କ'ଣ ଉନ୍ନତି ହେଉଛି ପିଲାମାନେ ଜଙ୍ଗଲ ଦ୍ୱାରା ଆମ ରାଜ୍ୟର ବହୁ ଉନ୍ନତି ହେଉଛି କ'ଣ ହେଉଛି ଜଙ୍ଗଲରୁ ଆମେ ଫଳମୂଳ କାଠ ବାଉଁଶ ସବାଇ ଘାସ ମହୁ ଝୁଣା ଲାଖ ଶିଙ୍ଗ ଆଦି ବିଭିନ୍ନ ଦରକାରୀ ଜିନିଷ ପାଇପାରୁଛୁ ସେମିତି ଜଙ୍ଗଲ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ବୃଦ୍ଧି ହେଉଛି ଉପଯୁକ୍ତ ପରିମାଣରେ ବର୍ଷା ହୁଏ ପରିବେଶ ପ୍ରଦୂଷଣ ମୃତ୍ତିକା କ୍ଷୟ ନିୟନ୍ତ୍ରଣ ହୁଏ ଜଙ୍ଗଲଜାତ ଦ୍ରବ୍ୟରୁ ଅନେକ ଅତ୍ୟାବଶ୍ୟକ ପଦାର୍ଥମାନ

ଜଙ୍ଗଲ ଦ୍ୱାରା ଆମର ବହୁତ ଉନ୍ନତି ହେଉଛି ଆମେ ଫଳମୂଳ କାଠ ବାଉଁଶ ସବାଇ ଘାସ ମହୁ ଝୁଣା ଲାଖ ଶିଙ୍ଗ ଆଦି ଦରକାର ଜିନିଷ ପାଇପାରୁଛେ ଜଙ୍ଗଲ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ବୃଦ୍ଧି ହେଉଛି ଉପଯୁକ୍ତ ପରିମାଣର ବର୍ଷା ହେଉଛି ପରିବେଶ ପ୍ରଦୂଷଣ ମୃତ୍ତିକା କ୍ଷୟ ମଧ୍ୟ ନିୟନ୍ତ୍ରଣ ହେଉଛି ଜଙ୍ଗଲରୁ ଅନେକ ଅତି ଆବଶ୍ୟକ ପଦାର୍ଥମାନ ତିଆରି କରାଯାଇ ବିକ୍ରୟ କରାଯାଉଛି କେନ୍ଦୁପତ୍ରରୁ ବିଡ଼ି ହେଉଛି ସବାଇ ଘାସରୁ ଦଉଡ଼ି ଓ କାଗଜ ଟୋଲ ପୋଲାଙ୍ଗ ଶାଳ ମଞ୍ଜିରୁ ତେଲ ବାହାର କରାଯାଇ ବିକ୍ରି କରାଯାଉଛି ଫଳରେ ଆମର ତଥା ରାଜ୍ୟର ଉନ୍ନତି ହେଉଛି ପିଲାମାନେ ଏବେ আলোচনা করা আঠ নামে আমার পশু সম্পদর সুরক্ষা করা কিন্তু আমি পশু মানুষ বহু উপকার পাও গায়ে মিষি ঠার ক্ষীর পাও ছে মেধা ঠার ক্ষীর আ মাংস পাও কুকুর ঘর জগে বলদ আমার জমি হল করে କେତେକ ପଶୁ ଆମର ମନୋରଞ୍ଜନ କରନ୍ତି ପଶୁମାନେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଆମର ଅନେକ ଉପକାର କରନ୍ତି ତେଣୁ ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା ଆବଶ୍ୟକ ତାହେଲେ ଆମେ କାହିଁକି ପଶୁ ସମ୍ପଦର ସୁରକ୍ଷା କରିବା ନା ଏମାନେ ଆମର ଉପକାର କରନ୍ତି ଗାଈ ମଇଁଷି ଠାରୁ କ୍ଷୀର ପାଉ ଛେଳି ମେଣ୍ଢାଙ୍କଠାରୁ କ୍ଷୀର ମାଂସ ପାଉ କୁକୁର ଆମର ଘର ଜଗେ ବଳଦ ଜମିହଳ କରେ କେତେକ ପଶୁ ମଧ୍ୟ ଆମର ମନୋରଞ୍ଜନ କରନ୍ତି ଆମେ ସର୍କସରେ କେତେକ ପଶୁକୁ କେତେ ପଶୁଙ୍କୁ ରଖି ସର୍କସରେ ସେମାନେ ଆମର ମନୋରଞ୍ଜନ କରନ୍ତି ପଶୁମାନେ ପ୍ରତ୍ୟକ୍ଷ ପରୋକ୍ଷରେ ଅନେକ ଉପକାର କରିଥାନ୍ତି ତେଣୁ ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା ଆବଶ୍ୟକ ପିଲାମାନେ ଏବେ ଆମେ ন নম্বর প্রশ্ন দেখিবা কেউ জেলার লুহপথর মেলে কেউ জেলার লুহা পথর মিলে কেন্দুঝর সুন্দরগড় ময়ূরভঞ্জ যাজপুর এই জেলার সবু লুহপথর মিলে আমি আমার কেউ কেউ খনিজ পদার্থ মিলে আমথর বক্সাইট চুনাপথর গ্রাফাইট মাঙ্গানিজ অভ্র কইলা ক্রোমাইট এইসব খনিজ পদার্থ আমাদের পি আমি জানিলে আমার কোণ কণ খনিজ পদার্থ মিলে এবার আমি দেখা বন্ধনী মধ্যে ঠিক উত্তরটি বাছিবা কেউটি আমার মিলে না লুহা তম্বা বক্সাইট অভ্র আম রাজ্যের তম্বা মিলে না কেউটি খনিজ সম্পদ নুহে କୋଇଲା ଲୁହାପଥର ଚୂନ ପଥର ବିଦ୍ୟୁତ୍ ଶକ୍ତି ବିଦ୍ୟୁତ୍ ଶକ୍ତି ଖଣିଜ ସମ୍ପଦ ନୁହେଁ ପିଲାମାନେ ତୁମର ଆଜି ବିଷୟଟି ସରିଯାଇଛି ମୋର ଆଶା ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ ବୁଝିପାରିଥିବ ତାକୁ ମନ ଦେଇ ଆଉଥରେ ଏଇ ଭିଡ଼ିଓଟିକୁ ଦେଖିବ ଆଉ ପ୍ରଶ୍ନ ଉତ୍ତରକୁ ସୁନ୍ଦର ଅକ୍ଷରରେ ଖାତାରେ କରିବ ଧନ୍ୟବାଦ